ଚିନ୍ତାମଣି ଲେଖକ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର
ଯଦି ତମେ ଜାଣି ତମକୁ ଖୋଜିଲା ଆଗରି କାନ୍ଦି କାନ୍ଦି କରି ନାଚକୁ ଖୋଜୁନି ଆଜ୍ଞା ଆଜ୍ଞା ମୋ ସ୍ୱାମୀକି କିଏ ଦେଖିଛ ମତେ କହିଦିଅ ଖାଲି ଛେଚି ପକେଇ ଖାଲି କାନ୍ଦିକିରି ତା ମୁଣ୍ଡ ହାଣ୍ଡିଆ ଫାଟି ଯାଉଛି ଦେଖିବା ତମ ସ୍ତ୍ରୀ ବିରହରେ ତମେ ଦେଖିବା କେମିତି କାନ୍ଦି କାନ୍ଦି ଖୋଜିବ ଯେମିତି ଦର୍ଶକ ଖାଲି କାନ୍ଦିବେ ମା ମାନେ ଯେମିତି କାନ୍ଦିବେ ତୁମେ କେଉଁ ଛାଡ଼ି ଚାଲିଗଲ ନା ତ
ଯୋଗିଆଣୀକୁ ଆନା ତିନି କରିଦେଇ ତୁମେ କେଉଁ ଆଡେ ଛାଡ଼ି ଚାଲିଗଲ ସେ କଥା ତୁମର କଣ ମନେ ନାହିଁ ଛଅ ଦିନ କଟ ଦେଇକି ସମାସ ହେଲା କୁଆଡେ ଗଲ ଯେ ଚିଠି ପତିଏ ବି ଦେଲନି ଆଜି ତୁମକୁ ବି ଖୋଜୁଛି ଧାନ ଆଜି ବି ତମ ମାନଙ୍କୁ ଚାହିଁ ବସିଛି ତୁମେ କେଉଁଆଡେ ଛାଡ଼ି ଚାଲିଗଲ ତୁମେ ପରା କହିଥିଲ ମୋ ପାଇଁ ଏତେ କିଛି କରିପକାଲି ଏ ମାମା ଲକ୍ଷ୍ମୀ ମୋ ସ୍ୱାମୀକୁ ତୁ ଯୋଉଠି ବି ରଙ୍ଗେ ତାହା କହିଥିଲ ବା ପଚାରିବ ପରିଚୟ ଲମ୍ବେଇବନି ଯେତେ ପଦ ପଦରେ କଥା ନାଇଁ ଚଲ କଥା ନାଇଁ ଚଲ
ସାରେ ମୁହଁ ସାଙ୍ଗ ନାକ ମିଶୁନି, ନାକ ସାଙ୍ଗ ପାଟି ମିଶୁନି, ଇଏ ହବ ନା ସେତିକି ଫେଦି ଏଇ ପହରେ ଇଲୋ
Thank you.